ଆଜ୍ଞା ଆପଣଙ୍କ ପରିଚୟ? ପରିଚୟ, ମୋ ନାମ ହେଲା ମୁକ୍ତିକାନ୍ତ ଘଡ଼େଇ, 18 ନମ୍ବର ଜୋନ୍ର ମଣ୍ଡଳ ସଭାପତି, ପଦ୍ମପୁର ମଣ୍ଡଳ ସଭାପତି। ଆଜି ଯେଉଁ ସନ୍ତୋଷ ମହାରଣା, ଯିଏକି ବିଗତ ଦିନରେ ବିଜେପିରେ କାର୍ଯ୍ୟରତ ଥିଲେ, ତାପରେ ସେ ରାଗିକି ହଉ କି ବା ଯେମିତି ହଉ ବସିଯାଇଥିଲେ, ବର୍ତ୍ତମାନ ପୁଣି ଘର ବାଉଢ଼ା ହେଇଛନ୍ତି ବା ପୁଣି ଘରକୁ, ପୁଅ ଘରକୁ ଫେରିଛି, କ'ଣ କହିବେ ଏ ବିଷୟରେ? ମୁଁ ସେଥିପାଇଁ ବହୁତ ଗର୍ବିତ ଏବଂ ବହୁତ ଖୁସି ଅଛି ଯେ ମୋ ଭାଇ, ଗୋଟେ ସାନ ଭାଇ ସିଏ, କିନ୍ତୁ ମୋ ଅପେକ୍ଷା ମୋ ପୂର୍ବରୁ ମଧ୍ୟ ସିଏ ହେଉଛି ବିଜେପି ଦଳର ସାମିଲ ହୋଇଥିଲେ, ମଣ୍ଡଳ ସଭାପତି ମଧ୍ୟ ହୋଇଥିଲେ। କୌଣସି କାରଣରୁ ତାଙ୍କର ଯେଉଁଟାକି ସିଏ ବୟାନ ଦେଇଛନ୍ତି, ତାଙ୍କ ଭିତରେ କ'ଣ ଅସନ୍ତୋଷ ଦେଖାଗଲା ଯାଇକି ବିଜେପି ଦଳର ସାମିଲ ହୋଇଥିଲେ। ସେଇଠୁ ମଧ୍ୟ ଯେ ସିଏ ଯେତେବେଳେ ଚାଲିଗଲେ, ମୁଁ ମଣ୍ଡଳ ସଭାପତି ଦାୟିତ୍ୱରେ ମଧ୍ୟ ମଧ୍ୟ 5 ବର୍ଷ ହେଲା ମୁଁ ଦାୟିତ୍ୱ ତୁଲାଉଛି। ଆଜି ମଧ୍ୟ ମୁଁ ବହୁତ ଗର୍ବିତ, ବହୁତ ଖୁସି ଅଛି ସିଏ ପୁଣି ସେ ଭାରତୀୟ ଜନତା ପାର୍ଟିର ତାଙ୍କର ମୂଳ ଜାଗାକୁ ସେ ଫେରି ଆସିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଅଭିନନ୍ଦନ ଜଣାଉଛି। ଆମର ଯେ ଅରୁଣ ସରପଞ୍ଚ ମଧ୍ୟ ଅଛନ୍ତି, ମୋ ପାଖର ରବି ନାରାୟଣ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ଭରତ ନନା ଅଛନ୍ତି। ମୁଁ ସେଥିପାଇଁ ଆଜି ବହୁତ ଗର୍ବିତ, ବହୁତ ଖୁସି ମଧ୍ୟ ଅଛି। ଆଗାମୀ ଦିନରେ ସନ୍ତୋଷ ସାର୍ ଆଗକୁ କାମ କରିବେ, ବିଜେପି କରିବେ ନିଶ୍ଚିତ, ମୋର ସେ ଭରସା ଅଛି, ସେ ବିଶ୍ୱାସ ଅଛି ଯେ ସେ ମଣ୍ଡଳ ସଭାପତି ଦାୟିତ୍ୱରେ ମଧ୍ୟ ଥିଲେ, ସେ ମଧ୍ୟ ଆଣିକି ଯେ ମୁଁ ହେଉଛି ଜଣେ କଂଗ୍ରେସର ଲୋକ, ମୋ ଜନ୍ମ କଂଗ୍ରେସ, ତେଣୁ ସେଇ କଂଗ୍ରେସର ଅସନ୍ତୋଷ ହେଇକି ମୁଁ ବିଜେପିକି କେବଳ ତାଙ୍କରି ପ୍ରଳୟରେ, ସନ୍ତୋଷଙ୍କ ପ୍ରଳୟରେ ମୁଁ ଏ ଦଳର ସାମିଲ ହୋଇଥିଲି ଏବଂ ମଣ୍ଡଳ ସଭାପତି ମଧ୍ୟ ଅଛି, ଏବେ କାର୍ଯ୍ୟ କରୁଛି। ଆଉ ମୁଁ ବହୁତ ଖୁସି ସିଏ ଆଜି ଦିନରେ ଆସିକି ଆମ ସହିତ ପୁଣି ସାମିଲ ହୋଇଛନ୍ତି। ପୁଣି ନିଶ୍ଚିତ ଭାବରେ ସିଏ ଯେଉଁ ଅଧିକାରୀ ଥିଲେ, ଇଏ ଦଳର ମଧ୍ୟ ମୁଁ ମଣ୍ଡଳ ସଭାପତି ହିସାବରେ କହୁଛି, ସିଏ କେତେ ଆଗକୁ ଯିବେ ତା ମଧ୍ୟ ମୁଁ ଆଜି ପରିଷ୍କାର ଭାବରେ କହୁଛି, ତାଙ୍କର ସେ ଦକ୍ଷତା ଅଛି। ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଅଛି 2024, ଆପଣ ଭାବୁଛନ୍ତି କି ଯେ ସନ୍ତୋଷ ବାବୁ ମିଶିଲେ, ଆପଣ ସେଦିନ ପୂର୍ବତନ ମଣ୍ଡଳ ସଭାପତି, ଆପଣ ଏବେକାର ମଣ୍ଡଳ ସଭାପତି, ଆଜ୍ଞା, ଏହାଦ୍ୱାରା ଭାଜପାକୁ ଆପଣ ନିଶ୍ଚୟ ନିଶ୍ଚୟ ଶକ୍ତିଶାଳୀ ନିଶ୍ଚୟ। କ'ଣ କରିଛନ୍ତି? ମୁଁ ସନ୍ତୋଷ ମହାରଣ, ପୂର୍ବତନ ମଣ୍ଡଳ ସଭାପତି ବିଜେପି, 18 ନମ୍ବର ଜୋନ୍, ପଦ୍ମପୁର ମଣ୍ଡଳ। ଆଜି ଯେଉଁ ବିଜେପିରେ ମିଶିଲେ ଆପଣ, ବିଜେପି ମଧ୍ୟରେ ଠିକ୍ ଅଛି, ଆପଣଙ୍କ ପ୍ରଶ୍ନଟା ଠିକ୍ ଅଛି। ମୁଁ ପଞ୍ଚାୟତ ନିର୍ବାଚନ ଯେଉଁ 2022 ଗଲା, ସେଥିରେ ମୁଁ ପଞ୍ଚାୟତ ପ୍ରତିନିଧି ଥିଲି, ଯେଉଁଥିରେ ମୋତେ ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବେ ଅଫିସିଆଲି ମୋତେ ସମର୍ଥନ କରିଥିଲା। ମୁଁ ବିଜୁ ଜନତା ଦଳରେ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହୋଇଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ସମୟରେ ସେମାନଙ୍କ ବିରୁଦ୍ଧରେ ଆଉ ଜଣେ ପ୍ରାର୍ଥୀ ମଧ୍ୟ ସେ ଦଳରୁ ଛିଡ଼ା ହେଲେ, ଯିଏକି ଆଜି ଦିନରେ ସେ ବିଜୁ ଜନତା ଦଳରେ ସକ୍ରିୟ କର୍ମୀ ବା ସକ୍ରିୟ ଦାୟିତ୍ୱରେ ଅଛନ୍ତି। ଏବଂ ସେଠି ମୁଁ ଗୋଟେ ରାଜନୈତିକ କ୍ୟାରିୟର କରିବି ବୋଲି ଯାଇଥିଲି, ରାଜନୀତି କ୍ୟାରିୟର କରିବା ପରିବର୍ତ୍ତେ ସେମାନେ ମୋତେ ସେ ଧରଣର ସାଧାରଣ ଭୋଟରେ ତଳସ୍ତରକୁ ନେଲେ, ନେଉଛନ୍ତି। ତେଣୁ ମୁଁ କଂଗ୍ରେସ ବିରୋଧୀ ଲୋକ, ସଂଘ ବିଚାରଧାରାର ମୋର ଜୀବନ, ରାଷ୍ଟ୍ରୀୟ ଏକତା ଅଖଣ୍ଡତା, ହିନ୍ଦୁ ସଂସ୍କୃତି ପରମ୍ପରା, ସନାତନ ଧର୍ମକୁ ଯୁଗେ ଯୁଗେ ବଜାୟ ରଖିବା ପାଇଁ ମୋର ସଂଗ୍ରାମ, ଆଉ ସମସ୍ତଙ୍କୁ ନେଇ ଚଳିବାର, ସମସ୍ତଙ୍କ ଭିତରେ ରାଷ୍ଟ୍ରୀୟ ଭାବନାକୁ ଯାତନା କରି ଜାଗ୍ରତ କରିବାର ମୋର ହେଉଛି ପ୍ରୟାସ, ମୋ ଛାତ୍ର ଜୀବନରୁ। ଏବଂ ଯେଉଁଦିନଠାରୁ ଜାଣିଲି ଦେଶ ଦୁନିଆକୁ ଆଉ ସମାଜକୁ ମୋ ଭିତରେ ଗୋଟେ ଭିନ୍ନ ବିଚାର ଅଛି, ମୁଁ କୌଣସି ଆର୍ଥିକ ଲୋଭରେ ମୁଁ ରାଜନୀତି ଦଳରେ ମିଶି ନାହିଁ, ତେଣୁ ମୋର ରାଜନୀତି ଜୀବନରେ ଭାବିଥିଲି ଯେଉଁଟା ଅଣକଂଗ୍ରେସ ଭାବରେ ବିଜୁ ଜନତା ଦଳ ଗୋଟେ କ୍ୟାରିୟର କରିବି ବୋଲି, ସେଠି ବାସ୍ତବରେ ମୁଁ କ୍ୟାରିୟର କରିବି ଗୋଟେ ସମ୍ଭାବନା ହିଁ ନାହିଁ। ତେଣୁ ମୋ ମୂଳ ଦଳ ଯେଉଁଠି ମୋତେ, ଯିଏ ମୋତେ ପରିଚୟ ଦେଇଛି, ମୋ ମା ଦଳ ଯିଏ ମୋତେ ଜନ୍ମ କରିଛି ରାଜନୈତିକ ପ୍ରତିଭା ଭାବରେ, ତା ପାଖରେ ମୁଁ ସମର୍ପିତ ଅଛି ଏବଂ ସେ ଦଳରେ ଆଗାମୀ ଦିନରେ କୌଣସି ଲାଭ ଲାଳସା ପରିବର୍ତ୍ତେ କାମ କରିବାକୁ ନିଷ୍ପତ୍ତି ନେଇଛି। ଆପଣ ମଝିରେ ଥିଲେ, ଆପଣ ବିଜେପିରେ ଥିଲେ, ବିଜେପି ଛାଡ଼ି ଦେଇଥିଲେ, ପୁଣି ବର୍ତ୍ତମାନ ବିଜେପିରେ ବିଚାର ଛାଡ଼ି ନାହିଁ, ବିଚାର ଥିଲେ କିନ୍ତୁ ବିଚାର ଛାଡ଼ିନାହାନ୍ତି, କିନ୍ତୁ ବିଜେପି ଦଳକୁ ଛାଡ଼ିକି ସମର୍ଥନ କରୁଥିଲେ ବିଜେଡ଼ିକୁ, ବର୍ତ୍ତମାନ ପୁଣି ଫେରିଛନ୍ତି, ଆପଣ ବିଜେପି ଦଳକୁ ଫେରିଛନ୍ତି, ଘର ବାଉଡ଼ା ହେଇଛନ୍ତି, ଇଏ କେମିତି ଅନୁଭବ କରୁଛନ୍ତି ଆଜି ଭଳି? ଠିକ୍ ଅଛି, ତୁମର ପ୍ରଶ୍ନ ଠିକ୍ ଅଛି। ବିଜୁ ଜନତା ଦଳରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିନାହିଁ ଏବଂ ତାଙ୍କର ଶଙ୍ଖ ଚିହ୍ନରୁ ବା ତାଙ୍କ ଦଳୀୟ ସିମ୍ବଲରୁ ପ୍ରାର୍ଥୀ ନୁହେଁ। ଆଜ୍ଞା, ଆପଣ କରିବେ? ମୁକ୍ତିକାନ୍ତ ନାୟକ, ଅରୁଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ଯେଉଁ ମିଶ୍ରଣ ପର୍ବ ହେଲା,
ମିଶ୍ରଣ କଲରେ ଯେଉଁ ଆପଣଙ୍କର ପୂର୍ବତନ ମଣ୍ଡଳ ସଭାପତି ପୁଣି ଘରବାଡ଼ ହେଲେ, ଏହାଫଳରେ ବିଜେପିର ଶକ୍ତି ବୃଦ୍ଧି ହେବ ବୋଲି ଭାବୁଛନ୍ତି? ଆଜି ଆମ ପାଇଁ ଏକ ଶୁଭଙ୍କର ଦିବସ, ଯିଏକି ଅତୀତରେ ଆମ ସାଥିରେ କାନ୍ଧକୁ କାନ୍ଧ ମିଳେଇ କାର୍ଯ୍ୟ କରିଥିଲେ, ସେ ଆଜି ପୁଣି ନିଜ ଜାଗାକୁ ଫେରି ଆସିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଆମର ଯେଉଁ ପଦ୍ମପୁର ମଣ୍ଡଳର ମୁକ୍ତିକାନ୍ତ ଘଡ଼େଇ ବର୍ତ୍ତମାନର ମଣ୍ଡଳ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ସେ ପୁଣି ଯେ ନିଜ ଘରକୁ ଘରବାଉଡ଼ା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ ଆଉ ସଭାପତିଙ୍କର ନେତୃତ୍ୱ ଯେ ପଦ୍ମପୁର ମଣ୍ଡଳର ସଂଗଠନକୁ ସୁଦୃଢ଼ କରିବ, ଏ ଆଶା ବିଶ୍ୱାସ ନେଇ ରହିଛି। କିନ୍ତୁ ବାସ୍ତବରେ ମୁଁ ଘର ବାହୁଡ଼ା ଏ ଅର୍ଥ ନୁହେଁ, ଏ ଘରଟା ମୋ ନିଜର, ମୁଁ ଘର ତିଆରି କରିଥିଲି, ମୁଁ ବାହୁଡ଼ି ନାହିଁ, ମୁଁ ଏ ଘର ଥିଲି, ଆଜି ଅଛି।